ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଢ଼ିବା ଦଶମିକର ଯୋଗ, ବିୟୋଗ, ଗୁଣନ ଓ ହରଣ ବିଷୟରେ। ହେଲା, ଦଶମିକ ସଂଖ୍ୟାର କଣ କଣ ପଢ଼ିବା? ଯୋଗ ପ୍ରକ୍ରିୟା ବା ମିଶାଣ, ବିୟୋଗ, ଗୁଣନ ଓ ହରଣ ପ୍ରକ୍ରିୟା, ଏଇସବୁ ଆଜି ଆମେ ଏଇ କ୍ଲାସରେ ପଢିବା। ହେଲା ତ ପିଲେ, ଦେଖ, ଆମେ ଫାଷ୍ଟ ପ୍ରଥମେ ପଢିବା ଯୋଗ ପ୍ରକ୍ରିୟା ଓ ବିୟୋଗ ପ୍ରକ୍ରିୟା। ଚલો ଯିବା ନେକ୍ସଟ ପେଜକୁ। ହଁ ପିଲେ, ଦେଖ, ମନେକର ଗୋଟେ ଦଶମିକ ସଂଖ୍ୟା ଆମକୁ ଦିଆଯାଇଛି 1.578 ପିଲେ। ହେଲା, ପ୍ଲସ୍ କୁହାଯାଇଛି ଯୋଗ କର ଏହା ସହିତ 0.05। ହେଲା ପିଲେ, ତ ପିଲେ ଦେଖ, ଦଶମିକ ସଂଖ୍ୟାର ଯୋଗ କଲା ଟାଇମ ସମୟରେ କଣ କରାଯିବ? ଦଶମିକକୁ ସମାନ ଜାଗାରେ ରଖାହବ। ଏଠି ପିଲେ ଦେଖ, 1.578 ଯେତେବେଳେ ଯୋଗ କରିବା, ଯୋଉ ଦଶମିକ ଅଛି ଦଶମିକ ଏଇଠି ରଖିବା, ତାପରେ ଯାହା ଅଛି 05 ଆମେ ଏମିତି ଲେଖି ଯୋଗ କରିବା। ଏଠି କିଛି ନାହିଁ, ମାନେ ଏଠି ଶୂନ୍ୟ ଲେଖିପାରିବା, କାହିଁକିନା ଦଶମିକ ପରେ ଶେଷ ସଂଖ୍ୟା ପରେ, ଦଶମିକର ସଂଖ୍ୟାର ଶେଷ ସଂଖ୍ୟା ଯୋଉଟା ଅଛି ତାପରେ ଶୂନ୍ୟ ଲଗେଇଲେ ସଂଖ୍ୟାର କୌଣସି ପରିବର୍ତ୍ତନ ହୁଏ ନାହିଁ। ସେଥିପାଇଁ ଆମେ ଏଇଠି ଦଶମିକ ପରେ ଯୋଉ 05 ଅଛି, ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଦଶମିକ ପରେ ତିନିଟା ଅଙ୍କ ଅଛି, 1, 2, ତିନିଟା ଅଙ୍କ ଅଛି। ଏଇ ସଂଖ୍ୟାର ଦଶମିକ ପରେ ଦୁଇଟା ଅଙ୍କ ଅଛି, 1, 2। ତ ଏହାକୁ ଆମେ ତିନି ଅଙ୍କ କରିପାରିବା। କୌଣସି ଯଦି ଆମେ ଶୂନ୍ୟ ଏମିତି ଲଗେଇବା, କୌଣସି ପରିବର୍ତ୍ତନ ହବ ନାହିଁ। ତ ପିଲେ ଦେଖ, ଏଇଟା ଯେହେତୁ ଆମେ ଯୋଗ କରୁଛେ, ଯୋଗ ପ୍ରକ୍ରିୟା, 0 8 ମିଶିଲେ କେତେ ଆସିବ? 8। 7 5 ମିଶିଲେ ଆସିଲା 12ର 2, ରହିଲା 1। 5 1 ମିଶିଲେ 6.1। ହେଉଛି ଯୋଗ ପ୍ରକ୍ରିୟା। ଯୋଗ କଲେ ଯୋଗ ଫଳ ଆସିବ ଏଇଟା 1.628। ହେଲା, ବୁଝିଲ ନା ନାଇଁ? ଚલો ଯିବା ନେକ୍ସଟ, ଦେଖିବା ଆମେ ଆଉ ଗୋଟେ ଉଦାହରଣ ଦେଖିବା। ମନେକର ଦିଆହେଇଛି 3.652, ଆଉ ଗୋଟେ ଦିଆହେଇଛି ଯୋଗ 3.007। ହେଲା ପିଲେ, 007, ଯଦି ଦିଟାକୁ ଯୋଗ କରିବା, ଯୋଗ ପ୍ରକ୍ରିୟା କିଛିଟା ଏମିତି ହବ, 3.652, ଏଠି ଲେଖିବେ 3.007, ମିଶିଲେ କେତେ ଆସିବ? 7 2 ଯୋଗ କଲେ 9, 5 6 3 3 ମିଶିଲେ ଆସିଲା ଆମର 6। ବୁଝିଲ ନା ନାଇଁ? ତ ଏହାର ଯୋଗଫଳ ଆମର ଏତିକି ଆସିବ। ନେକ୍ସଟ ଉଦାହରଣ ଆମେ ଗୋଟେ ଦେଖିବା, ଗୋଟେ ବହିର ଗୋଟେ ପ୍ରଶ୍ନଟେ ଆମେ ଦେଖିବା ଆଜି। ହେଲା, ପ୍ରଶ୍ନଟେ ଦିଆଯାଇଛି କିଛିଟା ଏମିତି, ଦେଖ, ଲେଖା ହେଇଛି 4 ଯୋଗ 5 ବିଭକ୍ତ 10 ଯୋଗ 8 ବିଭକ୍ତ 100। ତ ପିଲେ ଦେଖ, ଏଇଟା 4 ଗୋଟେ ପୂର୍ଣ୍ଣ ସଂଖ୍ୟାଟେ, 4 ପାଇଁ ଆମେ ଲେଖିଥିଲେ 4। ତମେ ଜାଣିଛ ଏଇଟା ହଉଛି ଗୋଟେ ଭଗ୍ନ ସଂଖ୍ୟାଟେ। ଏଇ ଭଗ୍ନ ସଂଖ୍ୟାକୁ କେମିତି ଦଶମିକରେ ପରିପ୍ରକାଶ କରାଯାଏ, ସେଇଟା ତମେ ପଢିଛ ପୂର୍ବ କ୍ଲାସରେ। ତ ଏଇଟାକୁ ଲେଖିପାରିବା 0.5। ତ ଏଇଠି ଆମେ ଲେଖିଲେ 0.5। ଏଇଠି ଲେଖିପାରିବା 8 ବିଭକ୍ତ 100କୁ ଲେଖିପାରିବା 0.08। ହେଲା ତ ପିଲେ ଦେଖ, ଏଇଠି ଆମେ କଣ ଦେଖିଲେ ଯେ ଦଶମିକ ଉପରେ ଗୋଟିଏ ସଂଖ୍ୟା ଅଛି, ଦଶମିକ ପରେ ଗୋଟେ ଶୂନ୍ୟ ଦେଇ, ଦଶମିକ ପରେ ଗୋଟେ ଶୂନ୍ୟ ଦେଇକି ଆଉ ଗୋଟେ ସଂଖ୍ୟାଟେ ଅଛି। ତ ପିଲେ ଦେଖ, ଏହି ପ୍ରକାର ଯୋଗ କେମିତି ଆମେ କରିବା? ଏଇ ଯୋଉ 4 ଲେଖା ହେଇଛି, 4କୁ ଆମେ 4 ଲେଖିଦେଲେ, 4 ପରେ କିଛି ନାହିଁ, ମାନେ ଦଶମିକ ଲେଖିକି ଆମେ 00 ଏମିତି ଲେଖିପାରିବା, କିଛି ଏହାର କିଛି ଅର୍ଥ ନାହିଁ। ଏଇଠି ଦେଖ ପିଲେ, କେତେ? 0.5। ତ ଏଠି ଦଶମିକ 5 ବୋଲି ଆମେ ଲେଖିପାରିବା। ହେଲା, ଏଠି କିଛି ନାହିଁ ମାନେ ଏଠି ଶୂନ୍ୟ ତ ଆମେ ଲେଖିପାରିବା, କୌଣସି ପରିବର୍ତ୍ତନ ହବ ନାହିଁ। ଏଠି ଦେଖ ପିଲେ, କଣ ଲେଖିପାରିବା? 0.08, ବୁଝିଲା ନା ନାଇଁ? ତାକୁ ଆମେ ଯୋଗ କରିବା। 0 0 8 ଆସିଲା ଆମର 8, କିଛି ନାହିଁ, 5 ଆସିଲା 4। ତ ଏହାର ଉତ୍ତର ହବ ଆମର 4.58, ବୁଝିଲା ନା ନାଇଁ? ଏହା ହଉଛି ତାର ଆନ୍ସର, ଏଟା ହଉଛି ତାର ଆନ୍ସର, ବୁଝିଲା ନା ପିଲେ? ଦେଖ, ଆଉ ଗୋଟେ ନେକ୍ସଟ କରିବା ଆମେ। ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ହଁ, ଏଇଠି ଗୋଟେ ଲେଖା ହେଇଛି, ଗୋଟେ ପ୍ରଶ୍ନଟେ ଦିଆହେଇଛି। ଦେଖ, 3.654 ଯୋଗ 2.83 ଯୋଗ 0.365 ଯୋଗ 12.02, ଏହାର ଯୋଗଫଳ କେତେ ହବ? ପ୍ରଶ୍ନ ହେଲା। ଏଇ ପ୍ରଶ୍ନ ସମାଧାନ ଆମେ କେମିତି କରିବା ପିଲେ? ଦେଖ, ପ୍ରଥମେ ଯୋଉ ସଂଖ୍ୟା ଦିଆଯାଇଛି ତାକୁ ଆମେ ଏମିତି ଲେଖିବା, 3.654। ପରବର୍ତ୍ତୀ ସଂଖ୍ୟା ଦେଖ ପିଲେ, 2 ଦଶମିକ ଲେଖା ହେଇଛି, ତ 2 ପୂର୍ଣ୍ଣ ଦଶମିକ କେତେ? 83, 83 ଲେଖିଦେଲେ। ପୁଣି ଆସିଲେ ଶୂନ୍ୟ ଦଶମିକ କେତେ? 365 ଲେଖ ପିଲେ, 365। ଦଶମିକ ସବୁ ଗୋଟେ ଧାଡ଼ିରେ ରହିବା ଦରକାର। ଏ ଦଶମିକକୁ ଏପଟ ସେପଟ କଲେ ଗଣିତ ଭୁଲ ହେଇଯିବ। ତାପରେ ପିଲେ ଦେଖ, ଦଶମିକ ଜାଗାରେ ଲେଖିଲେ ଦଶମିକ କେତେ ଅଛି? ଦଶମିକ ପୂର୍ବରେ 12 ଅଛି, ଏଠି ଲେଖିବା 12, ସରି, ଏଠି 2 ଲେଖିବା, 1 ଲେଖିବା। ହେଲା, ଦଶମିକ କେତେ? 0 2। ଯଦି ଆମେ ଯୋଗ କରିବା ପିଲେ, ଏଠି କିଛି ନାହିଁ ମାନେ ସେଠି 0 ଲେଖିପାରିବ, ଏଠି କିଛି ନାହିଁ ମାନେ ଏଠି 0 ଲେଖିପାରିବ। ପିଲେ ଏବେ ଯୋଗ କରିବା, 4 ଅଛି 5 ଅଛି, ମିଶିଲେ ଆସିଲେ ଆମର 9 ହବ। ଏଠି 5 2 6 8, 8 3 11, 11 5 16, 16ର 6 ରହିଲା 1। ତାହେଲେ ଏଠି ମିଶିଲେ କେତେ ହବ? 16 1 4 3 1, ହାତରେ 1 ରହିଲା, 4 12 18, 18 8 ରହିଲା 1, 2 3 3 3 6 8। ତ ଆମର ଆନ୍ସର ହବ ଏତିକି, ଆମର ଆନ୍ସର ହବ 18.869। ବୁଝିଲେ ନା ନାଇଁ କେମିତି ଯୋଗ କରାଯାଏ? ବୁଝିଲେ ନା ନାଇଁ? ତ ଏଇଟା ହଉଛି ଯୋଗ ପ୍ରକ୍ରିୟା। ଯେମିତି ଯୋଗ ପ୍ରକ୍ରିୟାରେ ଯେମିତି ଯୋଗ କରାଯାଏ, ବିୟୋଗରେ ସେମିତି ବିୟୋଗ କରାଯାଏ। ଏଠି ଦେଖିବା କଥା ହଉଛି ଏଇଆ ଯେ ଏକାଧିକ ସଂଖ୍ୟା ହେଲେ ମଧ୍ୟ ଆମେ ଯୋଗ କରିପାରିବା, କିନ୍ତୁ ଏକାଧିକ ସଂଖ୍ୟା ହେଲେ ଆମେ ବିୟୋଗ କରିପାରିବା ନାହିଁ। ବିୟୋଗ କରିବା ପାଇଁ ଯେଉଁ ଦୁଇଟି ସଂଖ୍ୟା ଆମକୁ ଦରକାର, ପ୍ରଥମେ ଦୁଇଟି ସଂଖ୍ୟାର ବିୟୋଗ କରିବା, ତାପରେ ଆଉ ଗୋଟେ ଥରେ ତାଠୁ ପରବର୍ତ୍ତୀ ସଂଖ୍ୟା ବିୟୋଗ କରିବା। ବିୟୋଗ ପ୍ରକ୍ରିୟା ଏକାଥରକେ ସବୁ ଗୁଡ଼ାକ ଆମେ ବିୟୋଗ କରିପାରିବା ନାହିଁ, ଦୁଇଟା ଦୁଇଟି ଲେଖାଏଁ ନେଇକି ଆମେ ବିୟୋଗ କରିବା। ହେଲା, ତ ଏପରି ଭାବରେ ଆମେ ବିୟୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା ଆମେ କରିପାରିବା। କଥା ଯେ ବିୟୋଗ ପ୍ରକ୍ରିୟାରେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିଥାଉ। ହେଲା, ଏଇଟାକୁ ଟିକେ ମନେ ରଖିଥିବ, ଟିକେ ଧ୍ୟାନ ଦେଇଥିବ ଏଇଟା। ତାପରେ ପିଲେ ଆମେ ଦେଖିବା ଗୋଟେ ବିୟୋଗର ଆମେ କରିବା ଏବେ। ଉପର ଏହି ଉଦାହରଣରେ ତୁମେ ନେଇଯାଅ, ଏଇ ଯୋଉ ଉପରେ ଦୁଇଟି ସଂଖ୍ୟା ଲେଖା ହେଇଛି, ଏଇ ସଂଖ୍ୟାଟି ଲେଖା ହେଇଛି ନା, ଏଇ ଯୋଉଟା ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। ଚାଲ ଯିବା ଉପରକୁ, ନେକ୍ସଟ ପେଜ କୁ ଯିବା। ଏଠି କଣ ଲେଖା ହେଇଛି ଯେ 3.654, ଏଠୁ ଆମେ ବିୟୋଗ କରିବା କୋଉଟା? 2.83। କିଛି ନାହିଁ ମାନେ ଶୂନ୍ୟ ଆମେ ନେଇପାରିବା। ତାହେଲେ ଯଦି ବିୟୋଗ କରିବା ଦେଖ କେତେ ହବ? 4 2 8 ଅଛି, କେତେ ହେଲେ 16 ହବ, ହେଲେ 1। ତ ଆମେ ଯଦି ଲେଖିବା ବିୟୋଗ ଫଳ, ଆମର ବିୟୋଗ ଫଳ ଆସିବ ଏତିକି। ଆମର ବିୟୋଗ ଫଳ ଆସିବ କେତେ? 0.824 ହବ ଆମର ଅନ୍ତର ବା ବିୟୋଗ ଫଳ। ହେଲା, ଏପଟେ ଦେଖ, ବିୟୋଗ ଯୋଗ ପ୍ରକ୍ରିୟା ପ୍ରାୟ ସମାନ। ଯେମିତି ତମେ ବିୟୋଗ କର ଗଣନ ସଂଖ୍ୟା, ସେମିତି ବିୟୋଗ କରିବ, ଉତ୍ତର ଆମର ଆସିଯିବ। ହେଲା, ତାପରେ ଦେଖିବା ପିଲାମାନେ କେମିତି ଗୁଣନ ପ୍ରକ୍ରିୟା ଆମେ କରୁ, ଗୁଣନ ପ୍ରକ୍ରିୟା କେମିତି କରାଯାଏ। ତା ବିଷୟରେ ଆମେ ଟିକେ ଦେଖିବା। ପିଲେ ଦେଖ, ଗୁଣନ ପ୍ରକ୍ରିୟା ତମେ ଯେମିତି ଗଣନ ସଂଖ୍ୟାରେ ଗୁଣନ କର ସେମିତି ହିଁ ଗୁଣନ କରିବ। ଡିଫରେନ୍ସ କଣ ଏଥିରେ, ଡିଫରେନ୍ସ କଣ ସେଇଟା ମୁଁ ତମକୁ ବୁଝଉଛି ହେଲା। ମନେକର ଗୋଟେ ସଂଖ୍ୟାଟି ଆମେ ନେଇଛେ 1.22, ଗୁଣନ ଫଳ ଗୁଣନ କର କେତେ ସହ? ମନେକର ଗୁଣନ କରିବା ଆମେ 1.57 ସହ ଗୁଣନ କରିବା। ତ ପିଲେ ଏଇ ଗୁଣନ ଫଳ କେମିତି ହବ, ଏର ଆନ୍ସର କେତିକି ହବ ସେଇଟା ଆମେ ଦେଖିବା। ଏର ଆନ୍ସର କେତିକି ହବ ସେଇଟା ଆମେ ଦେଖିବା। ପିଲେ ତମେ ମାନେ ସାଧାରଣ ଗୁଣନ କରି ଶିଖିଛ, ସାଧାରଣ ଗୁଣନ 122 ଗୁଣନ 157ର ସାଧାରଣ ଗୁଣନ କେତେ ହବ ପ୍ରଥମେ ନିର୍ଣ୍ଣୟ କର ହେଲା। ତ ପିଲେ ତମେ କଣ କରୁଛ, ପ୍ରଥମେ ଏଇ ଯୋଉ 7 ଅଛି ଏଇ ସଂଖ୍ୟା ଦେଇକି ଏହାକୁ ଗୁଣନ କରୁଛ 14। ତ ପିଲେ ମୁଁ ଡାଇରେକ୍ଟ ଆନ୍ସର ଲେଖି ଦଉଛି ହେଲା, ମୁଁ ଡାଇରେକ୍ଟ ଆନ୍ସର ଲେଖି ଦଉଛି, ମୁଁ ଡାଇରେକ୍ଟ ଆନ୍ସର ଲେଖି ଦଉଛି। ଏଇ ଦିଟା ସଂଖ୍ୟା ଗୁଣନ କଲେ, ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ଯଦି ଗୁଣନ କରିବା, ଗୁଣଫଳ ଆମର ଆସିବ 5 1 19, ଅର୍ଥାତ 19,154 ଆସିବ ଆମର ଆନ୍ସର। ଏହା ଆସିବ ତାର ଆନ୍ସର। ତ ପିଲେ ଏଇଟା ହଉଛି ଏଇ ଦିଟା ସଂଖ୍ୟା ଗୁଣନ କଲେ ଆନ୍ସର ଆସିବ ଏତିକି। ଆମକୁ ଦିଆଯାଇଛି ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା ଦେଖ ପିଲେ, ଏ ଗୁଣନରେ କଣ ଦେଖିବ, ଏଇଠି ଦେଖ 1 2 ନା, ଏଇଠି ଟିକେ ମନ ଦେଇକି ଦେଖ, ଏଇଠି ରହିଲା 1 2, ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା ଛାଡିକି ଦଶମିକ ଅଛି। ଏଇଠି ପିଲେ ଦେଖ ଗୋଟେ ଦିଟା, ଏଇଠି ଦୁଇଟା ସଂଖ୍ୟା ଛାଡିକି ଦଶମିକ ଅଛି। ଟୋଟାଲ କେତେଟା ହେଲା? ଏଇଠି ଦୁଇଟା, ଏଇଠି ଦୁଇଟା, ଟୋଟାଲ ମିଶିଲେ ଚାରିଟା ସଂଖ୍ୟା। ତ ଏଇଠି ପିଲେ ଯୋଉ ସଂଖ୍ୟା ଆମର ଦିଆହେଇଛି ଚାରିଟା ସଂଖ୍ୟା ଛାଡିକି ଆମେ ଦଶମିକ ବସେଇବା। ଆମର ଯୋଉ ଆନ୍ସର ଆସିଛି କେତେ, 19,154 ଅଛି। ଏଠି ଚାରିଟା ଅଙ୍କ ଛାଡିକି ଆମେ ଦଶମିକ ବସେଇବା, 1 2 3 4। ପିଲେ ଦେଖ ଏଇଠି 1 2 3 4, ଏଇ ଚାରିଟାକୁ ଛାଡିକି ଆମେ ଦଶମିକ ବସିବା। ତାହେଲେ ଆମ ଆନ୍ସର କେତେ ଆସିବ? ତାହେଲେ ଆମ ଆନ୍ସର କେତେ ଆସିବ? 1.9154, ଏଇଟା ଆସିଲା ଆମର ଆନ୍ସର। ପିଲେ ଦେଖ ଏମିତି ନେକ୍ସଟ ଆମେ ଆହୁରି ମଧ୍ୟ କରିପାରିବା। ନେକ୍ସଟ ଆମେ ଆହୁରି କରିବା। ମନେକର ଗୋଟେ ସଂଖ୍ୟା ଦିଆଯାଇଛି କେତେ, 0.578, ଆଉ ଗୋଟେ ସଂଖ୍ୟା ମନେକର ଦିଆଯାଇଛି 1.23 ହେଲା। ତ ପିଲେ ଯଦି ଏହାର ଆମେ ବାହାର କରିବା କେତେ, ଦଶ, ଏହାର ଗୁଣଫଳ ବାହାର କରିବା କେମିତି ବାହାର କରିବା? ପିଲେ ଦେଖ ନର୍ମାଲ ଗୁଣନ କରିବ। ନର୍ମାଲ ଗୁଣନ ମାନେ କେମିତି, ତମେ ଯେମିତି ଗୁଣନ କରୁଛ 5 7 8 ଗୁଣନ କରୁଛ, 5 7 8 ଗୁଣନ 123, ବୁଝିଲ ନା ନାଇଁ? ପିଲେ ଦେଖ 5 7 8 ଗୁଣନ 123 ଗୁଣନ କରି ଶିଖିଛ ତମେ ମାନେ। ଏଇଟା ଗୋଟେ ଗଣନ ସଂଖ୍ୟା, ଏଇଟା ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟାରେ ଗୁଣନ କଲେ ଗୁଣନଫଳ କେତେ ଆସିବ? ମୁଁ ତ ଡାଇରେକ୍ଟ ସିଧାସଳଖ ଲେଖିଦଉଛି, ମୁଁ ସିଧାସଳଖ ଲେଖିଦଉଛି, ତମେ ଏଇ ଗୁଣନ କର, ଗୁଣନଫଳ ଯାହା ଆସିବ ଦେଖିବ କେତେ ଆସିବ। ହଁ କେତେ ଆସିବ ପିଲେ? 5 7 8 ଗୁଣନ 123 କଲେ କେତେ ଆସିବ? ହଁ ଆସିବ, ଏହାର ଉତ୍ତର ଆସିବ 71,094, 71,094 ତାର ଆନ୍ସର, ଏହାର ଆନ୍ସର ଆସିବ। ଏଇ ଦୁଇଟିର ଗୁଣଫଳ ଆମର ଏତିକି ଆସିବ ପିଲେ ହେଲା। ଏ ପିଲେ ଦେଖ ଏଠି ଦେଖ 1 2 3, ମୁଁ ଆଉ ଗୋଟେ କଲର ଚେଞ୍ଜ କରୁଛି। ହଁ ଏଇଠି 1 2 3, ତିନିଟାକୁ ଛାଡିକି ଦଶମିକ ଅଛି, 1 2 3ଟାକୁ ଛାଡିକି ଦଶମିକ ଅଛି। ଏଇଠି ପିଲେ ଦେଖ ଏଇ ସାଇଡରେ କଣ ଅଛି, ଦୁଇଟାକୁ ଛାଡିକି ଦଶମିକ, 1 2, ଏଇ ଦୁଇଟାକୁ ଛାଡିକି ଦଶମିକ ଅଛି। ଟୋଟାଲ ଏଇଠି 3ଟା, ଏଇଠି 2ଟା, ଟୋଟାଲ ମିଶିଲେ କେତେଟା? 5ଟା। ତ ଟୋଟାଲ 5ଟା ଛାଡିକି ଆମେ ଦଶମିକ ବସେଇବା। ତାହେଲେ ଦେଖ ପିଲେ ଏଇଠି ସଂଖ୍ୟା କେତେଟା ଅଛି, 1 1 2 3 4 5। ତ ଏପଟରୁ 1 2 3 4 5ଟା ଛାଡିକି ଆମେ ଦଶମିକ ବସେଇବା। ଅର୍ଥାତ ଏହାର ଉତ୍ତର କେତେ ଆସିବ? 0.71094। ତ ପିଲେ ଏହାର ଗୁଣଫଳ ଏତିକି ଆସିବ, ଏହାର ଗୁଣଫଳ ଆମର ଏତିକି ଆସିବ। ବୁଝିଲ ନା ନାଇଁ ପିଲେ? ଏଟା ହଉଛି ଗୁଣଫଳ କେମିତି କାଢିବା। ତ ମାନେ ଟ୍ରାଏ କର। ମୁଁ ଗୋଟେ କ୍ୱେଶ୍ଚନ ଟା ଦଉଛି, ସେଟା ତମେ ମାନେ ଘରେ କରିବ ହେଲା। ନେକ୍ସଟ ପେଜ ଚलो। ହଁ ଦେଖ ପିଲେ, ତମକୁ ଦିଆଯାଉଛି ଏଇଟା 1.51 ଗୁଣନ 2.31, ଏହାର ଉତ୍ତର କେତେ ଆସିବ? ଏଇଟା କରିକି ସବୁ କମେଣ୍ଟରେ ଲେଖ, ଏହାର ଆନ୍ସର କେତିକି ଆସିବ ସବୁ କମେଣ୍ଟରେ ଲେଖ, ହେଲା। ତାପରେ ଆମେ ଯିବା ନେକ୍ସଟ ପେଜ। ଏଇଟା ଗୋଟେ ଅଙ୍କ ହୋମୱାର୍କ ଦିଆ ହଉଛି। ଏଇଟା ଦ୍ୱିତୀୟ ଆଉ ଗୋଟେ ଦିଆ ହଉଛି 6.23 ଗୁଣନ 0.05, ଏର ଉତ୍ତର କେତେ ଆସିବ କମେଣ୍ଟରେ ଲେଖ, ମୁଁ ଚେକ୍ କରିବି। ତାପରେ ଆମେ ଆଜି ପଢିବା ଆଉ ଗୋଟେ ନେକ୍ସଟ ଆମର ବଞ୍ଚି ଯାଇଛି, ସେଟାକୁ ହରଣ କେମିତି କରିବା, ହେଲା ପିଲେ। ପିଲେ ଏଠି ଦେଖ, ଏଠି ଗୋଟେ କଥା କଣ, ପୂର୍ବ ସ୍ଲାଇଡରେ ଯଦି ଆମେ ଦେଖିବା, ପୂର୍ବ ସ୍ଲାଇଡ ମାନଙ୍କରେ ଯଦି ଆମେ ଦେଖିବା, ଏଠି ଦେଖ ଆମେ ଯୋଗ କରିଛେ କି ନାଇଁ, 0.123, ତିନିଟା ଛାଡିକି ଦଶମିକ, ଦୁଇଟା ଛାଡିକି ଦଶମିକ, ତ ହେଲେ ଆମେ ଦୁଇଟା ମିଶାଉଛେ, ଏଇଟା 3 ଏଇଟା 2ଟା, ଟୋଟାଲ ମାନେ 5ଟା ହେଲା। କିନ୍ତୁ ଭାଗ କ୍ରିୟାରେ ବା ହରଣ କ୍ରିୟାରେ କଣ ହୁଏ, ଏଇଟା ମାଇନସ ହେଇଯାଏ। ତ ପିଲେ ଏଠି ଆମେ କରିବା କଣ କରିବା, ଦେଖ ଏଠି ଏଇଟା ନବା, ହେଲା ଏଇ ଉଦାହରଣଟା ଆମେ ନେବା। କେତେ ଲେଖା ହେଇଛି? ଯଦି ଆମେ ନେବା ଏଠି ଦେଖ, ଏଠି ଆମେ ଉଦାହରଣଟା ଏମିତି ନେଇପାରିବା ଯେ 0 5 7 8 ହରଣ କେତେ 1.23। ପିଲେ ଦେଖ ଏଇ ଯୋଉ ସଂଖ୍ୟାଟେ ତା ମାନେ କଣ, ତମେ ଡାଇରେକ୍ଟ ଏଇଟା ଏମିତି କରିପାରିବ ଯେ ଏଇ 5 7 8 କୁ 123 ଦେଇକି ଆମେ ଏମିତି ହରଣ କରିବା, ସରି 123 ନା, ହଁ, 123 ୟାକୁ ଦେଇ ଆମେ ହରଣ କରିବା, ଯାହା ଆସିବ ପିଲେ କେତେ ଆସିବ ପିଲେ ଦେଖ, 5 7 8 କୁ ଯଦି ଆମେ ହରଣ କରିବା 123 ଦେଇକି, ଯାହା ଆସିବ ପିଲେ ଯଦି ଆମେ ଏହାର ହରଣ କରିବା, ହରଣ ଫଳ କେତେ ଆସିବ ମୁଁ ଡାଇରେକ୍ଟ କରିଦଉଛି, ତମେ କରିବ ସବୁ, ହେଲା। ହରଣ ଫଳ ଆସିବ 4.6, ବହୁତ ବଡ ହେଇଯାଉଛି, 6 9 9 1 8 6 9 9, ହେଲା ପିଲେ। ତ ଏଇଠି ଗୁଣନ କଲେ ଗୁଣନ ଫଳ ଏତିକି ଆସିବ, ହେଲା। ତ ପିଲେ ଦେଖ ଏଇଠି କେତେ ଅଛି, ତିନିଟା ପରେ ତିନି ଦଶମିକ ତିନିଟା ପରେ ଅଛି, ଏଇଟା ଦୁଇଟା ପରେ ଅଛି, ହେଲା। ତ ଏଇଟା ଆମେ ବିୟୋଗ କରିଦେବା। ପିଲେ ଦେଖ ଏଇଠି ଟିକେ ଓଲଟା ହେଇଯାଉଛି, କାହିଁକି ଏଇଟା ହଉଛି ସାନ ସଂଖ୍ୟା, ଏଇଟା ହଉଛି ବଡ ସଂଖ୍ୟା ନା, ଯେହେତୁ ଜାଣିପାରୁଛ ନା ଏଇଟା ଏକ ପୂର୍ଣ୍ଣ, ଏକ ଦଶମିକ ପରେ ଏକ ଅଛି ମାନେ ଏଇଟା ଏକ ପୂର୍ଣ୍ଣ, ତ ସାନ ସଂଖ୍ୟା ଏଇଟା ହଉଛି ଆମର ବଡ ସଂଖ୍ୟା। ତ ଏଇଟା 4 ଦଶମିକ ଏତିକି ଆସିଲେ, କିନ୍ତୁ ଆମର ଯୋଉ ଭ୍ୟାଲୁଟା ଆସିବ, ଉତ୍ତରଟା ଆସିବ, ସେଟା ଆମର ଏକ ଠାରୁ ସାନ ହବା ଦରକାର, କାହିଁକି ନା ଏଇଟା ବଡ, ଏଇଟା ହଉଛି ସାନ। ତ ସାନ ସଂଖ୍ୟାକୁ ଯଦି ଆମେ ବଡ ସଂଖ୍ୟା ହରଣ କରିବା, ଏକ ଠାରୁ ସବୁବେଳେ କମ ଆସିବ, ହେଲା। ତ ପିଲେ ଦେଖ ଏଟାକୁ ଆମେ ଏମିତି ବି ଲେଖିପାରିବା, ଏହାକୁ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବା କେତେ ଲେଖିପାରିବା, 5 7 8 ବାଇ କେତେ 3 0 କେତେ 1 2 3ଟା ଅଛି, ତ ଏକ ପରେ ଆମେ 3ଟା 0 ଲେଖିପାରିବା। ହରଣ କେତେ ଅଛି, 1 2 3 ବିଭକ୍ତ 100, ବୁଝିଲ ନା ପିଲେ। ତ ଆମେ ପଢିଥିଲେ ଯେକୌଣସି ସଂଖ୍ୟା ଭଗ୍ନ ସଂଖ୍ୟା ଯଦି ଆମେ ହରଣ କରିବା ତାର ବ୍ୟୁତ୍କ୍ରମ ସହିତ ମଲ୍ଟିପ୍ଲାଏ କରିବା ସମାନ ନା। ତ ଦେଖ ପିଲେ ଏଟାକୁ ଆମେ ଏମିତି ଲେଖିପାରିବା 5 7 8 ବାଇ 1000 ଇଣ୍ଟୁ ଉପରେ କେତେ 100, 100 ତଳେ କେତେ 123, 100 100 କାଟିଦେଲେ ଏଠି କେତେ ଆସିବ 2ଟା 0 କାଟିଦେବା ଆମେ, ହେଲା 10। ଅର୍ଥାତ୍ ଏଇ ଯୋଉ ସଂଖ୍ୟା ଅଛି, ଏଇ ଯୋଉ ସଂଖ୍ୟା 5, ଏଇ ଯୋଉ ସଂଖ୍ୟା ଅଛି 5 7 8 ଏବଂ 123 ଗୁଣନ କଲା ପରେ ଯାହା ଆସିବ ତାକୁ 10 ଦ୍ୱାରା ଆମେ ହରଣ କରିବା। ତ ପିଲେ ଆମର ଏହାର ଯୋଉ ଗୁଣନଫଳ କେତେ ଆସିଲା ଏଠି ଦେଖ, ଏହାର ଯୋଉ ହଁ, ତ ଏହାର ଯୋଉ ଗୁଣନଫଳ 5, ଏଠି 5 7 8, 5 7 8 ଏବଂ 123 ର ହରଣ ଯାହା ଆସିଲା, ସରି, ଏହାର ହରଣ ଯାହା ଆସିବ, ତାପରେ ଆହୁରି 10 ଦ୍ୱାରା ଆମେ ହରଣ କରିବା। 10 ଦ୍ୱାରା ହରଣ କଲେ କେତେ ଆସିବ? ଏପଟେ ଆସିବ କି ନାହିଁ? ଯାହା ଆସିବ ଏକୁ ଆମେ 10 ଦ୍ୱାରା ହରଣ କଲେ ଏଇ ପଏଣ୍ଟ ଏପଟ ଗୋଟେ ଏପଟକୁ ସିଫ୍ଟ ହବ। ତାହେଲେ କେତେ ଆସିବ? 4.46991869 9, ଏତିକି ଆସିବ ତାର ଆନ୍ସର। ତ ପିଲେ, ଯେହେତୁ ଏଇଟା ଆମେ ଗୋଟେ ମାନେ ମନ ଇଚ୍ଛା ନେଇଯାଇଥିଲେ, ସେଥିପାଇଁ ଏତେ ବଡ ଉତ୍ତରଟେ ଆସିଛି। ଆମେ ଗୋଟେ ଛୋଟଟା ନେଇକି ଆମେ ଟ୍ରାଏ କରିବା, ଚେଷ୍ଟା କରିବା। ହେଲା, ନେକ୍ସଟ ପେଜ କୁ ଚାଲ ଯିବା। ଏଠି ମନେକର ଗୋଟେ ସଂଖ୍ୟାଟା ଦିଆଯାଇଛି ଆମର 0.8। ଏଠି ମନେକର ଗୋଟେ ଦିଆଯାଇଛି ହରଣ 0.04। ହେଲା ପିଲେ, ଦେଖ, ଏଇଟା ହଉଛି ବଡ ସଂଖ୍ୟା, ଏଇଟା ହଉଛି ସାନ ସଂଖ୍ୟା। ଆମେ ଯଦି ହରଣ କରିବା, ହରଣ କେତେ ଆସିବ ଦେଖ। ହଁ, 0.8 ହରଣ 0.04। ତ ପିଲେ ଦେଖ, ଏଠି ହରଣ କଲେ କେତେ ଆସିବ? ଏଇଟା ହଉଛି 1, ଏଇଟା ହଉଛି 2, ଏଇଟା 2, ଏଇଟା ଦୁଇଟା ସଂଖ୍ୟା ଦଶମିକ ଉପରେ, ଦୁଇଟା ସଂଖ୍ୟା ଛାଡିକି ଦଶମିକ ଅଛି, ଏଇଟା ଗୋଟେ ସଂଖ୍ୟା ଛାଡିକି ଅଛି। ତ 8 ବିଭକ୍ତ 4 ଯାହା ଆସିଲା, କେତେ ଆସିବ? 2 ଆସିଲା। ତ ଦେଖ ପିଲେ, ଏଇଟା ଥିଲେ 1, 1 ରୁ ଯଦି 2 ମାଇନସ କଲେ କେତେ ଆସିଲା? 1। ତ ପିଲେ, ଆମେ କଣ କରିବା? ଏଇଠି ଦଶମିକ ପରେ ଆମେ ଏମିତି ଯଦି ବୁଝିବାକୁ କଷ୍ଟ ହଉଛି, ତ ପିଲେ ଦେଖ, ଏଇଟା ଏମିତି କରିପାରିବ। 8, 0.8 କୁ ଆମେ ଲେଖିପାରିବା ଭଗ୍ନାଂଶରେ କଣ? 8 ବିଭକ୍ତ 10 ଲେଖିପାରିବା। ହରଣ କେତେ? 4 ବିଭକ୍ତ 4 ବିଭକ୍ତ 100 ଲେଖିପାରିବା, 4 ବିଭକ୍ତ 100 ଲେଖି ହବ। ହେଲା, ତ ଏଇଟାକୁ ଦେଖ ପିଲେ, 8 ବିଭକ୍ତ 10, ଏଟାକୁ ଆମେ ଲେଖିପାରିବା ଗୁଣନ 100 ଇଣ୍ଟୁ 4। ତ ପିଲେ ଦେଖ, 10 ଦ୍ୱାରା କାଟିଦେଲେ ଏଠି ଉପରେ କେତେ ଆସିବ? 10। 4 ଦ୍ୱାରା କାଟିଦେଲେ ଆସିଲା 2। ତ ଆମର ଭ୍ୟାଲୁ ଆସିଲା 20। ବୁଝିଲ ନା ନାଇଁ ପିଲେ? ଭ୍ୟାଲୁ ଆସିଲା 20। ତେବେ ଏମିତି ପିଲେ ବହୁତ ସହଜ ହବ। ହେଲା, ତ ପିଲେ ଏଇସବୁ ଥିଲା ତମର ପାଇଁ ସାଧାରଣ ଇଣ୍ଟ୍ରୋଡକ୍ସନ, ସାଧାରଣ ଜାଣିବା କଥା। ପରବର୍ତ୍ତୀ କ୍ଲାସ ଗୁଡାକରେ ଯେତେବେଳେ କ୍ୱେଶ୍ଚନ ନେଇକି ଆସିବା, କ୍ୱେଶ୍ଚନ ସେତେବେଳେ ଭଲ ଭାବରେ ତମେ ମାନେ ଜାଣିବ। ହେଲା ପିଲେ, ଆଉ ଆଜି ପାଇଁ ଏତିକି। Bye bye.